ପଦ ଗ୍ରହଣ କରିବା ଉଚିତ। କିନ୍ତୁ ପଲିଟି ବ୍ୟୁରୋ ମନା କରିଦେଲା, ନାଇଁ, ପ୍ରଧାନମନ୍ତ୍ରୀ ପଦ ଆମେ ନେବୁ ନାହିଁ। ଏମିତି ବହୁତ କଥା ହେଲା। ତ ସେ ବି ସେ ଦୃଷ୍ଟିକୋଣରୁ ସିପିଆଇରେ ସେ ଅବସ୍ଥା ନାହିଁ। ସିପିଆଇ ତଳ ସ୍ତରର ଯେତେ ସବୁ ସାଥୀମାନଙ୍କର, ସେ ଶାଖା ସମ୍ପାଦକ ହୁଅନ୍ତୁ, ଜୋନ୍ ସମ୍ପାଦକ ହୁଅନ୍ତୁ ବା ଶାଖାରେ ଯାହା ଆଲୋଚନା ହେଇକରି ସମ୍ପାଦକ ଯାହା ବିବରଣୀ ଜୋନ୍ରେ ପ୍ରଦାନ କରିବେ, ଜୋନ୍ରେ ଯାହା ଆଲୋଚନା ହେଇକରି ସେ ବିବରଣୀ ଜିଲ୍ଲାକୁ ଆସିବ, ଜିଲ୍ଲାରେ ବି ଯାହା ଆଲୋଚନା, ଶାଖା ଜୋନ୍ରୁ ଯାହା ସବୁ ନିଷ୍ପତ୍ତି ସାଙ୍ଗଠନିକ ଭାବରେ, ରାଜନୈତିକ ଭାବରେ, ବିଭିନ୍ନ ଜନସମସ୍ୟାକୁ ନେଇକରି ଯାହା ସବୁ ଯାଏ, ସେଟା ରାଜ୍ୟରେ ଆଲୋଚନା ହେବ। ଏବଂ ରାଜ୍ୟରେ ଆଲୋଚନା ସମୟରେ ଯେଉଁ ଯେଉଁ ସମସ୍ୟା ଆସିଥିବ କି ଯେଉଁ ଯେଉଁ ପ୍ରସ୍ତାବ ଆସିଥିବ ସାଙ୍ଗଠନିକ ଭାବରେ, ରାଜନୈତିକ ଭାବରେ, ତାକୁ ରାଜ୍ୟ କିପରି ଭାବରେ ସମାଧାନ କରିବ, ସେ କଥା ଆଲୋଚନା ହୋଇଥାଏ ଏବଂ ସର୍ବଶେଷରେ ଜାତୀୟ ସ୍ତରରେ ତା'ର ନିଷ୍ପତ୍ତି ନିଆଯାଇଥାଏ। ତ ଏଇଟା ଆମର ଧାରା, ସେଇ ଅନୁସାରେ। ଆଜ୍ଞା, ଆପଣଙ୍କ ପରିଚୟ? ମୁଁ କ୍ଷୀରୋଦ ସିଂଦେଓ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ପରିଷଦ ସଭ୍ୟ ଏବଂ ଓଡ଼ିଶା ରାଜ୍ୟ ସେକ୍ରେଟେରିଏଟ୍ ସମ୍ପାଦକ ମଣ୍ଡଳୀ ସଭ୍ୟ। ଆଜି ଯେଉଁ ବୈଠକ ହେଲା, ସେଥିରେ କ'ଣ, କାହିଁକି ବସିଥିଲା, କ'ଣ ଟିକେ ସେ ବିଷୟରେ ଟିକେ କୁହନ୍ତୁ। ଆମର ପ୍ରତି 3 ବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଙ୍ଗଠନିକ କାର୍ଯ୍ୟକ୍ରମ ସ୍ୱରୂପ ଶାଖା, ଜୋନ୍, ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥାଏ। ସେହି କ୍ରମରେ ଆମର ଜାତୀୟ ସମ୍ମିଳନୀରେ, ପ୍ରତି ଜାତୀୟ ସମ୍ମିଳନୀରେ 3 ବର୍ଷ ପାଇଁ ଆମର ସାଙ୍ଗଠନିକ ରାଜନୈତିକ କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ। ତାକୁ ଏଠି ଉପସ୍ଥାପିତ କରିବା ପାଇଁ ବୈଠକ ଏଠି ଅନୁଷ୍ଠିତ ହୋଇଥିଲା। ତା ସହିତ ରାଜ୍ୟରେ ଆମେ ଆମ ଦଳକୁ ଲୋକାଭିମୁଖୀ କରିବା ପାଇଁ ଏବଂ ବିଶେଷ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଜନବିରୋଧୀ ନୀତି, ଯେଉଁ ଖାମଖିଆଲି ନୀତି, ଯେଉଁ ଲୋଭ ଲାଭକୁ ଚରିତାର୍ଥ କରିବାର ନୀତି, ତା ବିରୁଦ୍ଧରେ ଆଗାମୀ ମାର୍ଚ୍ଚ 23 ତାରିଖରେ ଆମେ ରାଜ୍ୟ ସ୍ତରୀୟ ଏକ ସମାବେଶ କରିବା ପାଇଁ ଯାଉଛୁ। ସେହି କ୍ରମରେ ଆମେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଜୋନ୍, ଶାଖା ଇତ୍ୟାଦି ଗସ୍ତ କରିକିରି ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ଏକ ରାଜନୈତିକ ଭାବରେ ଓଡ଼ିଶାରେ, ଭାରତବର୍ଷରେ ଆମର ଯାହା ସୁନାମ ଥିଲା ଅତୀତରେ, ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମିଟିଂ, ଏ ବୈଠକ ଉଦ୍ଦିଷ୍ଟ ଥିଲା। ଆଜ୍ଞା, ଧନ୍ୟବାଦ।